ଆଜି ସନ୍ଧ୍ୟାବେଳେ ଏଗରୋଲ ଖାଇ ମୋ ଆଖିରେ ଲୁହ ଆସିଗଲା। ସନ୍ଧ୍ୟା ହେଲାକୁ ଭାରି ପଡ଼ି ଚାଲିଲି ନାସ୍ତା କରିବା ପାଇଁ ମାର୍କେଟ। ତ ମାର୍କେଟ ଯିବା ରାସ୍ତାରେ ପଡ଼ିଲା ଜଗବଳିଆ ହୋଟେଲ। ତ ତାକୁ ଦେଖି ଇଚ୍ଛା ହେଲା କିଛି ଖାଇବା ପାଇଁ। ତ ମୁଁ ମାଡ଼ି ଚାଲିଲି। ତ ଯାଇ ଅର୍ଡର କରିଦେଲି ଡବଲ ଅଣ୍ଡା ଏଗରୋଲ। ଆଉ ଭାଇଙ୍କର ଏଗରୋଲ ବନା ଦେଖିକି ମୋ ପେଟରେ ମୂଷା ଗୁଡା ଖାଲି ଥେଇ ଥେଇ ନାଚୁଥାନ୍ତି। ଆଉ ଭାଇକି କହିନି ଭାଇ ଜଲ୍ଦି ବନାଅ, କାହିଁକି ନା ପେଟରେ ମୂଷା ଗୁଡା କନ କନ ହେଲେନି। ଆଉ ଭାଇ ମୋ କଥା ଶୁଣି ଏଗରୋଲକୁ ଆଣି ଫଟାଫଟ ସଜା ପାଇଁ ଲାଗିଗଲେ। ଆଉ ଏଗରୋଲରେ ମସଲା ଗୁଡାକୁ ପୁରା ଦୁମ ଦୁମ କରି ସଜେଇ ଦେଇଗଲେ। ଆଉ ଭାଇଙ୍କର ସଜା ଦେଖିକି ମୋ ଭୋକ ଖାଲି ବଢି ବଢି ଯାଉଥାଏ। ଆଉ ଭାଇକି କହିନି ଭାଇ ସେତିକି ସଜାଅ, ମୁଁ ତ ଆଉ ରହିପାରୁନି। ତ ଭାଇ ଫଟାଫଟ ରୋଲ କରିଦେଇ ମୋ ହାତରେ ନେଇ ଧରେଇ ଦେଲେ। ଆଉ ରୋଲ ମୋ ହାତକୁ ଆସିଲା ପରେ ମୁଁ ପୁରା ଚିଲ ଭଳିଆ ପୁରା ଝାମ୍ପି ଦେଲି। ଆଉ ସେଠି ଟାଇମରେ ମୋ ସାଙ୍ଗମାନଙ୍କ କଥା ମନେ ପଡିଗଲା, କାହିଁକି ନା ଗାଁରେ ରହିବା ଟାଇମରେ ଆମେ ବହୁତ ମଜାମସ୍ତି କରୁଥିଲେ। ତ ଏବେ ମୁଁ ଏକୁଟିଆ। ଆଉ ଏଇ ସବୁ କଥା ଭାବି ମୋ ଆଖିରେ ଲୁହ ଆସିଗଲା। ଭିଡିଓ ଭଲ ଲାଗିଥିଲେ ସାଙ୍ଗ ସହ ସେୟାର କରିବା। ରହିଲେ ଜୟ ଜଗନ୍ନାଥ।